नो कंप्रोमाइज हजार थर कहली मानव चल आम क्वार्टर को चली जावा सी मो कथा शुणु ना कहते कौन ना माँ आ भाई की छाड़ी मुझे जीवनी माँ भाई जमी सबकि कि नुहे ए दुनियाटा बड़ विचित्र लो से पानी एटी केही कहार नुहति एई जेमती तू केही कहि परिबे कहार मु किंतु जानिछि तू कहार मु तो कहार केही कहि परिबेनी मु जानि पाक चाहूची तमे कहार आउ किए मु लाला राउरू केलारू लाल किला सबुठी लगाए पाला मोरी पाई सबु झमेला तम गाँ बांक मौसा ताकटू मु तो विषय सबु शुणी एटी अनेलु तो अतीत संपर्क रे सबु जानिछि आ मु चाहिले मु तते एक्सपोज कर देबी प्लीज लाला बाबू मु आपन को हाथ जोड़ लाइन गेलु न जानी मु केते कोन आपन को कहि देली हां मु कोन कहतली कि मो अतीत विषय काहू किछि कहबेनी ता नहले मो स्वामी मानव मते फूल बुझबे प्लीज आ गोटे कथा तो जानिछु कोन तू जो छुआटा जन्म करथलु से छुआटा बे तो प्रथम स्वामी आसु पाखरे पहुंची जाई आ ताकू सेठी किए पहुंची जानिछु के सही तुलसी अपा झुलरे एटी होला कोଳରେ ଧରି ଛୁଆକୁ ଏମିତି ଝୁଲଉଛି ସେଇ ଛୁଆ ଦିନେ ତୋ ପାଇଁ କିଳା ତେଣୁ ଶୁଣୁ कौन को ମୁଁ କ'ଣ କହୁଥିଲି କି कौन कहते कहतु लाला बाबू कौन करबा पड़िबो ତୁ ଯଦି ମୋତେ ସାହାଯ୍ୟ କରିବୁ ତୋ ପାଦରେ କଣ୍ଟା ଫୁଟିବ कौन कर ଆଉ ତୁ ଯଦି ମୋତେ ସାହାଯ୍ୟ ନ କରିବୁ ତାହେଲେ ତୋ ଅତୀତ ସମ୍ପର୍କରେ ସମସ୍ତଙ୍କୁ କହିଦେବି ନାଇଁ ନୁହଁ ରେ ବିବେକ ପୁରା ରକ୍ତ ମାଂସର ମଣିଷ କାଲି ତୁଳସୀ କି ନ ନେଇ ଏଠି ପହଞ୍ଚିବ କିଏ କହିପାରିବ ଆଉ ଆସୁ ଆସୁ ଆଉ ମାନବ ଦି ଜଣ ବେଷ୍ଟ ଫ୍ରେଣ୍ଡ ସିଏ ଯେତେବେଳେ ଜାଣିଯିବେ ତୋର ଝୁଲୁରେ ସେତେବେଳକୁ କ'ଣ ହବ ବୁଝିପାରୁଛୁଟି ଏ କ'ଣ କହୁଛୁ भाବୁछी मु कौन करिबी ମୋତେ ଟିକେ ସାହାଯ୍ୟ କର कौन कुह तमे जहा कहबो मु करिबी କରିବୁ ଶୁଣ ମାନବ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ଆଣି ତୋତେ ଦେଇଥିଲା କଫି କଲରର ଏକ୍ସପୋଜ ଫାଇଲ ସେ ଫାଇଲଟା ତୁ ଆଣି ମୋତେ ଦେଇଦେ ବାସ୍ ମୁଁ ତୋ ପାଦରେ କଣ୍ଟା ଫୁଟିବାକୁ ଦେବି मते क्षमा करिबी लाला बाबू जहा कहबी करिबी हेले दया करी फाइल कथाटा मुंडरू पोछि दियंतु ए से फाइलटा न पाइले लाला पुरा राक्षस पालटी जीव दरकार पड़िले तो अतीत संपर्क रे बुली बुली समस्त को कहबो समस्त तते चरित्रहीना बोली कहबे तो संसार भांगी जीव तो स्वामी तते संदेह करबो कोन करबो कह अपेक्षा कर लाला बाबू मु भीतर फाइलटा नहीं आसुची जल्दी मुलाला रे राउरू केलारू लाल किला सबुठी लगाए पाला मोरी पाई सबु झमेला थोड़ा बांको बुढ़ा पाई मनीष बंची गला नहले मते पुलिस भितर पुरे की झुलुरे सला मनीष किटेन हे अरे आसो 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 मोर सही संगात लाला बाबू बंद करो तो दे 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 फाइल दे मु कोन कहतिली कि कोन कहतलु लाला बाबू हां कह फाइल तो नेले हां हेले मती तो विषय कहा किछ कहबेनी प्लीज की कथा कहछु तू मते जो साहाय्य करछु ता ऋण मु सुझी परिबिनी मु पुणी लोकन को कहबी मासुची से पारी मु लाला राउरू केलारू लाल किला सबुठी लगाए पाला मोरी पाई सबु झमेला ओ नो कौन करिबी मु कौन करिबी मो प्रेम मते बाटबड़ा कर दूची
ନା ମୁଁ ଏ କୂଳରେ ହେଇପାରୁଛି ନା ସେ କୂଳରେ ହେଇପାରୁଛି। ଆଉ ମାନବ ଯେତେବେଳେ ମତେ ପଚାରିବେ ଫାଇଲ କଥା କଣ କହି ବୁଝେଇବି ତାଙ୍କୁ, କେମିତି ବୁଝେଇବି? ହ୍ୟାଲୋ, ମୋ ଉପରେ ଭରସା ରଖୁନ୍ ସାର୍। ମୋ ଲାଲାର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ପାଇଯାଇଛି। ଓକେ ସାର୍। ମୋତେ ଲାଗୁଛି ତା ଚିଟ୍ ଫଣ୍ଡ ବାବଦରେ ଆମକୁ ଅନେକ ତଥ୍ୟ ମିଳିବ। ଓକେ ସାର୍। କ'ଣ କହିଲେ ସାର୍? ନାଇଁ ସାର୍, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ସେ ଫାଇଲ୍ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି। ଓକେ ସାର୍, ଓକେ। ସେ ଫାଇଲ୍ଟା ଆଣିଲ। ସେଫାଳି, ଆରେ ବାବା ସେ ଫାଇଲ୍ଟା ଆଣ। କଣ କହିଲ? ସେ ଫାଇଲ୍ଟା ଆଣ। ଓ ଫାଇଲ? ହଁ, ଯୋଉ ଫାଇଲ୍ଟା ମୁଁ ତମକୁ ଦେଇଥିଲି। ସେଦିନ ଯୋଉ ଫାଇଲଟା ଦେଇଥିଲ, ହଁ। ସେ ଫାଇଲଟା ତ ଭାଇ ଜମିବାଡି କାଗଜ ପତ୍ର କଥା କି ମୋଠରୁ ନେଇଗଲେଣି। କ'ଣ ହେଲା? ଜମିବାଡି କାଗଜ ପତ୍ର କଥା କହି ଭାଇ ସେ ଫାଇଲ୍ଟା ନେଇଗଲେ? ହଁ। ସେ ଫାଇଲ୍ ତୁମ ମୁଣ୍ଡ କାମ କରୁଛି ତ? ଆରେ ମୁଁ କଣ ଜାଣିପାରୁଛ ସେ ଫାଇଲ୍ଟା କେତେ ଇମ୍ପୋର୍ଟାଣ୍ଟ? ତମେ କ'ଣ ଭାଇକୁ କହିବି ପଚାରୁନ। ତମକୁ? ଭାଇ ଏ ଆସିଲେଣି। ଭାଇ କ'ଣ ହେଇଛି ରେ ମାନବ? ତୁ ଭାରି ବ୍ୟସ୍ତ ଥିଲା ବୋଲି ଜଣା ପଡୁଛୁ। ସେ ଫାଇଲ୍ଟା କ'ଣ କଲ? ଫାଇଲ? କୋଉ ଫାଇଲ କଥା କହୁଛୁ ତୁ? ଭାଇ ଆପଣ ଯୋଉ ସେଦିନ ମାଗିକି ନେଇଥିଲେ ଫାଇଲଟା, ସେଇ ଫାଇଲ କଥା କହୁଛନ୍ତି। ସାନ ବୋଉମା, ତମେ ଏମିତି ଡାହା ମିଛ କଥା ଗୁଡା କାହିଁ କହୁଛ? କଣ କହିଲେ ଭାଇ? ମୁଁ ମିଛ କହୁଛି ନା ସତଟାକୁ ଲୁଚେଇବାକୁ ଆପଣ ଚେଷ୍ଟା କରୁଛନ୍ତି? କୋଉ ଫାଇଲ? ଓହୋ, ଏତେ କଥାର କ'ଣ ମିଳିବ? ଫାଇଲ୍ଟା ନେଇଛ, ଫାଇଲ୍ଟା ଦବ। ଆରେ ମାନବ, ତୁ ଯୋଉ ଫାଇଲ କଥା କହୁଛୁ ସେ ଫାଇଲଟା ମୋ ପାଖରେ ଥିଲେ ସିନା ଦିଅନ୍ତି। ତାହେଲେ ସେ ଫାଇଲ୍ ଗଲା କୁଆଡ଼େ? जुआर जीवा कथा जाई सारची ମାନେ से फाइल एबे लाला बाबूଙ୍କ पाखरे। ଲାଲାକୁ ସେ ଫାଇଲ୍ ଦେଲା କିଏ? कौन कहबी रे मानव, सत कथाटा कहिदेले तो पाद तळु माटी खसी जीव। तोरी भाई विवेक लाला बाबूଙ୍କୁ फाइल दे टंका आनिची। ମଉସା! ଓହୋ ଭାଇ, ତମର ଯଦି ଟଙ୍କା ଦରକାର ଥିଲା ମୋତେ ମାଗିଥାନ୍ତ, ମୁଁ କ'ଣ ଟଙ୍କା ଦେଇନଥାନ୍ତି? ଜାଣିଛ ଭାଇ, ଜାଣିଛ ସେ ଫାଇଲ୍ଟା କେତେ ଇମ୍ପୋର୍ଟାଣ୍ଟ? ଆରେ ମାନବ, ତୁ ମିଛୁଆ କଥା ତୋ ଭାଇକୁ ଅବିଶ୍ୱାସ କରୁଛୁ। ତୁ ଭାବୁଛୁ ତୋ ଭାଇଟା ସେମିତି କରିଥିବ? ଏ ସାନ ବୋଉମା, ସତ କହିଲ ସେ ଫାଇଲ ମତେ ଦେଇଛ? ହଁ ଭାଇ, ମୋର ତ ଠିକ ମନେ ଅଛି, ସାନ ବାବା! ଆପଣଙ୍କୁ ହିଁ ଦେଇଛି। मो जेजे बापाଙ୍କ ରାଣ तू से फाइल लाला बाबूଙ୍କୁ ଦେଇ ଟଙ୍କା ଆଣି। ଏ ଭଗବାନ! ଆରେ ତମେ ସମସ୍ତେ ମିଳିମିଶି କାହିଁକି ମୋ ମୁଣ୍ଡରେ କଳଙ୍କ ବୋଳି ଦଉଛ? କି ଅପରାଧ କରୁଛି ତମ ପାଖରେ? ଏ ମାନବ, ତୁ ଏମାନଙ୍କ କଥା ବିଶ୍ୱାସ କରନା। ଏମାନେ ମିଳିମିଶି ମୋ ନାଁରେ ମିଛ କହୁଛନ୍ତି। କଣ ହେଇଛି? କଣ ପାଇଁ ମୋ ଘରେ ପାଟିତୁଣ୍ଡ ହଉଛି? କଣ ହେଇଛି ଏଠି? ଯଶୋଦା ଦେବୀ, ବାଙ୍କ ବାବୁ, ତମ ସ୍ୱାମୀ ଥିଲେ ମୋ ବନ୍ଧୁ। ଆମେ ସାଙ୍ଗ ହୋଇ କଲିକତାରେ ଜଳଭାରି କାମ କରୁଥିଲୁ। ସାଙ୍ଗଟା ମୋର ଅଧା ବୟସରେ ମରିଗଲା ବୋଲି ତମ ଘରକୁ ଯିବା ଆସିବା ଆମର ବନ୍ଦ ହେଇଗଲା। ତଥାପି ତମ କଥା ମନେ ପଡ଼ିଲେ ବେଳେବେଳେ ମୁଁ ବୁଲିବାକୁ ଚାଲି ଆସେ। ଏଇ କିଛି ଦିନ ଆଗରୁ ଆସିଥିଲି, ମୋ ଗାଁ ଝିଅ ତୁଳସୀକି ଦେଖି ମୋ ଦେହର ନିଆଁ ଲାଗିଗଲା। ମୁଁ ଚାଲିଗଲି। ଆଜି ଆସି ଦେଖେ ତ ସମଦଶା। କଣ ହେଇଛି ବାଙ୍କ ବାବୁ? ବିବେକ ଫାଇଲ ଚୋରି କରିଛି। ତୁ କଣ କଲୁ ରେ ଚଣ୍ଡାଳ? ମୁଁ ଜାଣିଛୁ ସେ ଫାଇଲଟା ପାଇଁ ତୋ ସାନ ଭାଇର ଚାକିରି ଚାଲି ଯାଇପାରେ। ହଇବେ ବି ବେକ, ଇଏ ତୋ ମନରେ ଏଇଆ ଥିଲା? ତୁ ଶେଷରେ ଭାଇରୁ ଶତ୍ରୁ ହେଇଗଲୁ? ବୋଉ, ତୁ ଏମିତି କଥା ଆଉ କହିପାରୁଛୁ? ତୁ ଫାଇଲଟା ଚୋରି କଲୁ କେମିତି? ଆରେ ଏ ବୋଉ, ଏ ମାନବଟା ସିନା ଜାଣିନି, ତୁ କଣ ଜାଣିନୁ? 8-10 ବର୍ଷର ହେଇଥିଲି, ବାପା ଛାଡ଼ି ଚାଲିଗଲେ। ତମ ଦି ଜଣଙ୍କ ମୋର ହସ ଭରିଦେବା ପାଇଁ ଖେଳିବା ବୁଲିବା ବୟସରେ ପର ଘରେ ଯାଇ କାମ କଲି। ନିଜେ ଡ୍ରାଇଭର ଆଇ ଭାଇଟାକୁ ପୋଲିସ କରେଇଲି। ନିଜେ ନ ଖାଇ ତମମାନଙ୍କୁ ଖାଇବାକୁ ଦେଲି। ଆଜି ତୁ କହୁଛୁ ସେ ଭାଇଟା ପାଇଁ ମୁଁ ଶତ୍ରୁ ହେଇଯିବି? ସେମିତି କହ ନା ବୋଉ, ଏ ପୃଥିବୀର ଆୟୁଷ କମିଯିବ। ଥାଉ ଥାଉ, ମୁଁ ପୋଲିସ ହେଇଗଲି ତ ତମର ଇର୍ଷା ହଉଛି, କାରଣ ତମେ ଜଣେ ଡ୍ରାଇଭର। ଏ ମାନବ, ଆରେ ତୁ ଏ କଥା କହିପାରୁଛୁ? ତୋ ଦେହରେ ପୋଲିସ ପୋଷାକ ଦେଖିଲେ ମୋ ଛାତିଟା କୁଣ୍ଡେ ମୁଣ୍ଡ ହେଇଯାଏ। ଆଉ ସେଇଥିପାଇଁ ନୀତି, ତୁ ଅଫିସ ଯିବା ବେଳେ ତୋ ବାଟକୁ ମୁଁ ଚାହିଁ ବସେ। ଆଉ ସମସ୍ତଙ୍କୁ କୁହେ, ଆରେ ଦେଖ ରେ ଦେଖ, ମୋ ପୋଲିସିଆ ଭାଇଟା ଯାଉଛି। ଆଜି ତୁ କହୁଛୁ ମୁଁ ତତେ ଇର୍ଷା କରୁଛି? ଆଉ ଅଭିନୟ କରିବା ଦରକାର ନାହିଁ। ତମ ମନରେ ଏତେ ପାପ ଥିଲା, ଆମେ କେହି ଜାଣିପାରିଲୁନୁ କେମିତି? ଠିକ ଅଛି, ଯଦି ମୋ କଥାକୁ ବିଶ୍ୱାସ ହଉନି, ସମସ୍ତେ ମିଶି ଚାଲ ଯିବା ଲାଲା ପାଖକୁ। ଲାଲାକୁ ପଚାରି ବୁଝିବା ପ୍ରକୃତ ଘଟଣାଟା କଣ। ନାଇଁ ରେ ବାବା, କାହିଁକି ନାଇଁ ରେ ବାବା? ନାଇଁ ରେ ବାବା, ପ୍ରମାଣ କଥା କହ। ମୋର ପ୍ରମାଣ ଦରକାର। ପ୍ରମାଣ ଦେବାକୁ ଗଲେ ଲାଲା ବାବୁ ଯେମିତିକା ଲୋକ ହଣା ପାଟି, ମୋ ପୈତୃକ ପ୍ରାଣଟା ସେଇଠି। ନାଇଁ, ମୋର ପ୍ରମାଣ ଦରକାର। ରେ ମୁଁ ତମମାନଙ୍କୁ ଭଲ ପାଏ ବୋଲି ସତ କଥାଟା କହିଦେଲି। ଯଶୋଦା ଦେବୀ, ତମ ଘର କଥାରେ ମୁଣ୍ଡ ପୁରେଇବା ମୋର ଭୁଲ ହେଇଛି। ତମ କଥା ତମେ ବୁଝ, ମୁଁ ଏଥର ଆସୁଛି। ନାଇଁ, ଚାକିରି ଚାଲି ଯାଉ। କଣ? ଯାଉ। ଏ ମାନ, ଆରେ ସତରେ ଫାଇଲ ଚୋରି କେସରେ ତୋ ଚାକିରି ଚାଲିଯିବ? କହ ମାନ, କହ
मते कौन करबा कब को केवल गोटे बाटे मानब এইটাকে বাঁধিকি সাঙ্গে সাঙ্গ থানাକୁ ନେଇ ଯା नहीं সেটি বহে পিটিবো মনକୁ মନ ସବୁ ସତ କହିବ ଆଉ ତୋ ଚାକିରିଟା ବି ରହିଯିବ ନେଇକି ଯା ଶୀଘ୍ର ବାନ୍ଧିକି ମୋ ଭାଇ ହାତରେ ମୁଁ ହ୍ୟାଣ୍ଡ କପ୍ ପକେଇବି କେମିତି ତତେ ବା କହିଲି ବାନ୍ଧିକି ନେଇ ମୋ ଯା ବୋଲି ଚାକିରି ପଛେ ଚାଲି ଯାଉ ମୋ ଭାଇ ହାତରେ ମୁଁ ହ୍ୟାଣ୍ଡ କପ୍ ପକେଇ ପାରିବିନି ମୁଁ मना कौन ना रे मानो ঠিক কইছ अरे मते अरेस्ट कले तो चाकरीटा चली आ तो चाकरी चली गले नुआ करी आसिथिबा बहुटा स्वप्न रही मो बहुटा दिन राति उपास कटेब एक मु केमिति सहबी जानिचु भाईर अर्थ कौन बुझीचु बाबरे भात खुआए ईश्वर पर इच्छा पूरण करे ए दुनिया आईन पाखरे बापा माँ भाई भौणी समस्त समान जदि तू मत प्रकृत भल पाऊ भक्ति करूथाऊ ताले तते से भल पाई पारलान तो भाई हाथ में हेड पकई घोसारी थाना को नहीं ए दुनिया देखो गोटे भाईटा भूल करिछि आ ता पुलिसिया भाईटा ता पाखरे हेड पकई थाना को घोसारी नहीं जाउछि अरे मानव अरे आ बेले बेले आसे नीति समय सकाळर बाट अंधार दिसे ओ जो सपन को देखुथिला आखि सेई सपन तो माटी रे मिसे स्नेह प्रेम तो सादे दुह मन रे मोरे मन कह स्नेह प्रेम तो सादे दुह मन रे मोरे मन कह तथापि हसी हसी कहूची एका